ନମସ୍କାର ସାଙ୍ଗମାନେ, ଓମ୍ ବ୍ଲଗ୍ସକୁ ମୁଁ ସ୍ୱାଗତ କରୁଛି। ମୁଁ ଅନିଲ। ରାସ୍ତାଟା ମଜା ନାହିଁ ଏବେ। ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଅନ୍ୟ ଏକ ଜାଗାକୁ ବୁଲେଇ ନେବାକୁ ଆସିଛି। ଜାଗାଟିର ନାମ ହେଉଛି ତପ୍ତପାଣି, ଯାହା ଗଞ୍ଜାମ ଏବଂ ଗଜପତି ବର୍ଡ଼ର ସୀମାନ୍ତରେ ଅବସ୍ଥିତ। ଆପଣମାନେ ଯଦି ତପ୍ତପାଣି କେବେ ଆସିଛନ୍ତି, ତାହେଲେ ନିଶ୍ଚିତ ରୂପରେ ଉପଭୋଗ କରିଯାଇଥିବେ। ତପ୍ତପାଣି ମନ୍ଦିର ଗୋଟେ ପିକନିକ୍ ସ୍ପଟ୍ ବୋଲି ସମସ୍ତେ ମାନନ୍ତି। ତପ୍ତପାଣିରେ ବୁଲିବା ପାଇଁ ବହୁତ ଲୋକ ଆସନ୍ତି। ବହୁତ ଦୂର ଦୂରରୁ ପର୍ଯ୍ୟଟକମାନେ ଏଠି ବୁଲିବା ପାଇଁ ଆସନ୍ତି। କେହି କେହି ମନୋରଞ୍ଜନ ଉଦ୍ଦେଶ୍ୟ ଆସନ୍ତି ତ କେହି କେହି ଭକ୍ତି ଭାବନା ନେଇ ଆସନ୍ତି। ତପ୍ତପାଣିରେ ମା କନ୍ଧୁଣୀ ଦେବୀ ପୂଜା ପାଇଥାନ୍ତି। କନ୍ଧୁଣୀ ଦେବୀ, କେହି କେହି କହନ୍ତି ସେ ନୀଳକଣ୍ଠେଶ୍ୱର ମାନେ ଶିବଙ୍କର ନାରୀ ରୂପ ଅଟନ୍ତି। ତପ୍ତପାଣି ମା କନ୍ଧୁଣୀ ଦେବୀକୁ ଦେଖିବାକୁ ବହୁତ ଜାଗାରୁ ଲୋକ ଆସିଥାନ୍ତି। ତାର କାରଣ ରହୁଛି, ବହୁତ ଦମ୍ପତିଙ୍କର ଯେତେବେଳେ ସନ୍ତାନ ସନ୍ତତି ଜନ୍ମ ହୋଇନଥାଏ, ସମସ୍ତେ ମାନସିକ କରି ଆସିଥାନ୍ତି। ବହୁତ ଭକ୍ତଙ୍କ ମନରୁ ଏହା ବି ଶୁଣାଯାଇଛି ଯେ ଏହି ଜାଗାରେ ପୂଜା କଲେ, ଗୁଆ, ଆମ୍ବ କଷି ଏଭଳି କିଛି ପୂଜା ଭୋଗ ଯଦି କରିବା ଦ୍ୱାରା ଯଦି କିଛି ପ୍ରାପ୍ତ ହୁଏ ସେମାନଙ୍କୁ, ସେଇ ଯେଉଁ ଗରମ ପାଣି ରହୁଛି କୁଣ୍ଡ, ସେଠୁ ଯଦି କିଛି ପାଣି ପାଇକରି ଯଦି କୌଣସି ଦମ୍ପତି ସେଠାରୁ ଯଦି ଗୁଆ କିମ୍ବା ଆମ୍ବ କଷି ପାଇଥାନ୍ତି ଏବଂ ତାହା ପ୍ରସାଦ ରୂପରେ ସେବନ କରନ୍ତି ମାନସିକ ରଖି, ତାହେଲେ ସେମାନଙ୍କର ସନ୍ତାନ ସନ୍ତତି ପ୍ରାପ୍ତ ହୁଏ। ଏମିତି ବହୁତ ଭକ୍ତଙ୍କର ଆଲୌକିକ ଘଟଣା, ଆପଣ ଭାବିଲେ ମଧ୍ୟ ଏଭଳି ଘଟଣା ବହୁତ ଘଟିଛି। ବହୁ ଦମ୍ପତି ଦାବି କରି କହିଛନ୍ତି ଯେ ମା କନ୍ଧୁଣୀ ଦେବୀଙ୍କ ଦୟାରୁ ତାଙ୍କର ସନ୍ତାନ ସନ୍ତତି ଲାଭ ହୋଇଛି। ଆଉ ଯେଉଁମାନେ ମନୋରଞ୍ଜନ ଉଦ୍ଦେଶ୍ୟରେ ଏଠାକୁ ଆସନ୍ତି, ଏଠାକାର ପରିବେଶ ସେମାନଙ୍କୁ ବହୁତ ଭଲ ଲାଗେ। ଏହି ଜାଗା ସବୁବେଳେ ଜନଗହଳି ହୋଇ ରହିଥାଏ। ବହୁତ ଦୂରରୁ ଲକ୍ଷ ଲକ୍ଷ ଭକ୍ତ ଏଠାକୁ ଆସିଥାନ୍ତି ଏବଂ ଖାସ୍ କରି ଶୀତ ଦିନରେ ବହୁତ ଲୋକ ଆସିଥାନ୍ତି ଗରମ ପାଣିର ମଜା ନେବା ପାଇଁ। ଏଠାରୁ ଅନବରତ ମାଟି ତଳୁ ଗରମ ପାଣି ବାହାରିଥାଏ। ବହୁତ ଦର୍ଶକ ଏଠାକୁ ଆସି ଗାଧୋଇବାରେ ମଜା ନିଅନ୍ତି। ସକାଳ ଶୀତୁଆ ସକାଳ ସହିତ ଉଷୁମ ପାଣିର ଗାଧୁଆ ସେମାନଙ୍କୁ ବହୁତ ଆକର୍ଷିତ କରେ। କେହି କେହି ଏହା କହନ୍ତି ଯେ ଯଦି ଦେହରେ କୌଣସି ଚର୍ମ ରୋଗ ଥାଏ, ତାହେଲେ ଏଠି ଗାଧୋଇବା ଦ୍ୱାରା ସେଇ ଚର୍ମ ରୋଗ ଦୂର ହୋଇଯାଏ। ଏମିତି ବହୁତ କିଛି ଅଛି। ଆପଣମାନେ ଯଦି ଏହି ଜାଗାକୁ ଆସିନାହାନ୍ତି, ତାହେଲେ ଥରେ ଆସି ଦେଖିକି ଯାଆନ୍ତୁ, କେବଳ ଗାଧୋଇବା ପାଇଁ ନୁହଁ, ମାଆଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ। ଆଉ ତାହେଲେ ଡେରି କାହିଁ କରୁଛନ୍ତି? କାଲି ଆସନ୍ତୁ ଆଉ ଦେଖିଯାଆନ୍ତୁ ତପ୍ତ ପାଣିର ବିଶେଷତ୍ୱ। ମୁଁ ତ ଆସିଛି, ମୋତେ ଏହି ଜାଗାଟି ବହୁତ ଭଲ ଲାଗିଲା। ଆପଣମାନେ ଆସିଲେ କେମିତି ଆପଣଙ୍କୁ ଏ ଜାଗା ଲାଗୁଛି, ଆଉ ଯଦି ଆପଣ ଆସି ଯାଇଥିବେ, ତାହେଲେ ଆପଣଙ୍କୁ କେମିତି ଏ ଜାଗା ଲାଗିଛି, ତାହା ନିଶ୍ଚିତ ରୂପରେ ଜଣେଇବେ। ଦେଖନ୍ତୁ, ଏଠି ସମସ୍ତ ପ୍ରକାର ପୂଜା ଭୋଗ ଲୋକମାନେ ବିକନ୍ତି। ଏ ଯେଉଁ ସିନ୍ଦୁରରେ ଏମାନେ ଯେଉଁ ଗୋଟେ ଲିଙ୍ଗ କରି ବିକନ୍ତି, ଯାହା ନୀଳକଣ୍ଠେଶ୍ୱର ଏଠି ଅଛନ୍ତି। କେହି କେହି ତ ଦାବି କରନ୍ତି ଏ ମା କନ୍ଧୁଣୀ ଦେବୀଙ୍କର ନାରୀ ରୂପ ଅଟେ ନୀଳକଣ୍ଠେଶ୍ୱର। ଏକଥା ବି ପୌରାଣିକ ଶାସ୍ତ୍ର ବି ଲେଖାଯାଇଅଛି। ଆପଣମାନେ ଥରେ ଆସିକରି ଏହି ସିନ୍ଦୁର ଏଭଳି ଲିଙ୍ଗ ଭାବରେ ଯେଉଁ ସିନ୍ଦୁର ସୁସଜ୍ଜିତ କରିଛନ୍ତି, ତାହା ଦେଖି ନିଅନ୍ତୁ। ତାହା ବି ଏହି ତପ୍ତପାଣିର ଗୋଟେ ମନୋରମ ଦୃଶ୍ୟ ଅଟେ। ଆପଣମାନଙ୍କୁ ମୁଁ ଚତୁଃପାର୍ଶ୍ୱ ଜାଗା ଦେଖେଇଲି, ଆଉ ଆପଣମାନେ ଭିଡ଼ିଓରେ କିଛି ମାତ୍ରାରେ ତପ୍ତପାଣି ବିଷୟରେ ଜାଣିପାରିଥିବେ। ଆପଣ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ମୁଁ ଆପଣଙ୍କୁ ଏମିତି ମନ୍ଦିର ବିଷୟ ନେଇକି ବହୁତ ବ୍ଲଗ୍ସ ଆଗକୁ ଆଣି ଦେଖେଇବି, ଆଉ ମନ୍ଦିର ବିଷୟରେ ଆପଣଙ୍କୁ ମୁଁ ଅନେକ କିଛି କହିବି। ଆଜିକାଲିକା ଯୁଗରେ ଆପଣମାନେ ଗୀତ ନୃତ୍ୟର ପାଗଳ ହୋଇଥିଲେ ମଧ୍ୟ ବେଳେବେଳେ ଆଧ୍ୟାତ୍ମିକ ମନୋଭାବନା ରଖନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହେବ। ଆପଣ ଯଦି ଆମ ଓମ୍ ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।